ପରେ କେନ୍ଦ୍ର ସରକାରଙ୍କ ଅଭିନବ ପ୍ରୟାସ, ଉପାନ୍ତ ଅଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ, ଖୁସି କୋଟପାଡ଼ବାସୀ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିକାଶଶୀଳ ଭାରତରୁ ବିକଶିତ ଭାରତରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସେଥିପାଇଁ ତୃଣମୂଳ ସ୍ତରରେ କିଭଳି ଉପାନ୍ତର ଉପକୂଳ ସମସ୍ତ ଯୋଜନା ପହଞ୍ଚିପାରିବ, ସେଥିପାଇଁ ବିଭିନ୍ନ ଜନହିତକାରୀ ଯୋଜନାମାନ ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ 15 ନଭେମ୍ବର 2023 ଝାଡ଼ଖଣ୍ଡର ଖୁଣ୍ଟିଠାରୁ ଆରମ୍ଭ ହୋଇଛି। ହିତାଧିକାରୀଙ୍କ ପାଖରେ ଯେପରି ସମସ୍ତ ଯୋଜନା ପହଞ୍ଚିପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାର 6 ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆରମ୍ଭ କରିଥିବା ବେଳେ କୋରାପୁଟ ଓ କୋରପାଡ଼ ବ୍ଲକରେ ଆରମ୍ଭ କରାଯାଇଛି। ସମସ୍ତ ପ୍ରକାର ଆମେ ଯୋଜନାର ଉପଲବ୍ଧି କରି ଆମେ ଅଂଶୀଦାର ଅଟୁ। ଆମେ ନରେନ୍ଦ୍ର ମୋଦି ସରକାରଙ୍କୁ ଧନ୍ୟବାଦ ଆଜି ଜଣାଉଛୁ। କେନ୍ଦ୍ର ସରକାର ଗ୍ୟାସ୍ ଦେଲା, ମୋତେ ଭଲ ଲାଗ୍ଲା। ରାନ୍ଧାବାଡ଼ା ମିଶା ବେଶୀ ଭଲ, ଯେ ଦାରୁ ଆନେ ଭଲ ନାହିଁ। ଭାରତ ସରକାରଙ୍କର PM କିଷାନ ବର୍ଷକୁ 3 କିସ୍ତିରେ ମୁଁ ପାଉଛି, ମାତ୍ର 6,000 ଟଙ୍କା ପାଉଛି। ସେଇ ପଇସାରେ ମୁଁ ଜମି କାମରେ ସାର, କୀଟନାଶକ ଔଷଧ କିଣି ମୋ ଜମିକୁ ଚାଷ କରୁଛି। କୋଟପାଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତରେ 4 ଧରି ବିକଶିତ ଭାରତର ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳବାସୀ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ପାଇଥିବା କହିଛନ୍ତି। ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PM କିଷାନ ଯୋଜନା, କିଷାନ ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଉଜ୍ଜଳ ଯୋଜନା ଇତ୍ୟାଦି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମେନ୍ ହେଲା ସରକାରଙ୍କର ଯେତିକି ଯୋଜନା ଗୁଡ଼ାକ ଅଛି ସବୁ ଲୋକ ତାଙ୍କ ପହଞ୍ଚୁ, ଯେଉଁମାନେ ଆଜି ଯାଏଁ ତା ଲାଭ ନେଇପାରିନାହାନ୍ତି ତାଙ୍କ ଏ ଯୋଜନାଟା ତାଙ୍କ ପାଖକୁ ପହଞ୍ଚୁ। ଦ୍ୱିତୀୟ ହେଲା କି ଲୋକମାନେ ତାଙ୍କ ପଟୁ ତାଙ୍କର ଯାହା ବି ଲାଭ ପାଇଛନ୍ତି ସେମାନେ ଆସିକି ଏଠି କୁହନ୍ତୁ ଲୋକଙ୍କ ଆଗରେ, ଲୋକ ସେ ଜାଣିଲେ ଏଇଟା କ'ଣ ହେବ କି ସବୁ ବାକି ଯେଉଁ ଲୋକମାନେ ବଞ୍ଚିତ ରହିଯାଇଛନ୍ତି ସେମାନେ ତାଙ୍କୁ ଲାଭ ମିଳିବ। ଏଇଠି ଆମର 17 ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କର ଦ୍ୱାରା ଯାହା ଯାହା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେଉଛି ଆମର ଲୋକଙ୍କର ଉନ୍ନତି ପାଇଁ ସେସବୁ ଏଇଠି ପ୍ରଚାର ପ୍ରସାର କରାଯିବ। ଏଥିରେ ଆପଣମାନେ କୀଟନାଶକ ସାର ଆଉ ହରମୋନ୍ ସ୍ପ୍ରେ କରିପାରିବେ। ଏହାର ବେନିଫିଟ୍ ହେଉଛି ଆପଣ 7 ମିନିଟ୍ରେ 1 ଏକର କଭର୍ କରିପାରିବେ ଆଣ୍ଡ ଅଳ୍ପ ସମୟରେ ଚାଷୀମାନେ ଅଧିକ ଅମଳ କରିପାରିବେ। କୋଟପାଡ଼ ଅଞ୍ଚଳରେ ଚାଲିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କୋଟପାଡ଼ ଅଞ୍ଚଳବାସୀ ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ପରିଣତ କରି ଦାସତ୍ୱ ପ୍ରଥାକୁ ଲୋପ କରିବା ନିମନ୍ତେ ସଂକଳ୍ପ ମଧ୍ୟ ନେଇଥିଲେ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।